ନମସ୍କାର, ସୁପ୍ରଭାତ। ମୁଁ ଜ୍ୟୋତିର୍ବି ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗ୍ୟ ଭବିଷ୍ୟତ ଲାଇଭ୍କୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରଶ୍ନ, ଆପଣମାନଙ୍କର ସମସ୍ୟାକୁ ନେଇକି ଆମର କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ। ଆପଣଙ୍କର ଯଦି କିଛି ପ୍ରଶ୍ନ ରହୁଛି, ସମସ୍ୟା ରହୁଛି, ତାହେଲେ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବର୍ରେ ଆପଣ ଆମକୁ କଲ୍ କରନ୍ତୁ। କଲ୍ କରିବା ବେଳେ ଆପଣ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ କିଛି ବିଷୟକୁ ନେଇକି ଆମେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ ଶିକ୍ଷା, ବୃତ୍ତି, ଚାକିରି ଉପରେ ଆମେ ଆଲୋଚନା କରୁଛନ୍ତି, ଆପଣଙ୍କର କ୍ୟାରିୟର୍କୁ ନେଇକି ଆଲୋଚନା କରୁଛନ୍ତି, ଆପଣଙ୍କର ପ୍ରଫେସନାଲ୍ ଲାଇଫ୍ କେମିତି ହେବ ସେସବୁ ଦିଗ ପ୍ରତି ଦୃଷ୍ଟି ଦେଉଛନ୍ତି। ବର୍ତ୍ତମାନ ଗତକାଲି ଆମେ ଆଲୋଚନା କରୁଥିଲେ ମେଡ଼ିକାଲ୍ ଫିଲ୍ଡରେ, ମେଡ଼ିକାଲ୍ ସର୍ଭିସ୍ରେ ଆପଣ ଉତ୍ତରୋତ୍ତର ଉନ୍ନତି କ'ଣ କରିବେ, କ'ଣ କ'ଣ ଯୋଗ ରହିଲେ ଆପଣଙ୍କର ବେଟରମେଣ୍ଟ ପାଇଁ ଦେଖିବା ଦରକାର, କ'ଣ କ'ଣ ଯୋଗ ରହିଲେ ଆପଣଙ୍କ ଫ୍ୟୁଚର୍ ପାଇଁ କ'ଣ ଭଲ ରହିବ, ସେହିସବୁ ଜିନିଷକୁ ଆଲୋଚନା କରୁଥିଲେ। ପ୍ରଫେସନାଲ୍ ଲାଇଫ୍ରେ ଆପଣ କେମିତି ବହୁତ ଭଲ ସକ୍ସେସଫୁଲ୍ ଡକ୍ଟର ହୋଇପାରିବେ, ସେହିସବୁ ଜିନିଷକୁ ଆଜି ଆଲୋଚନା କରିବା। ସ୍ପେଶିଆଲାଇଜେସନ୍ ଦେଖିବା, ଆପଣଙ୍କ ହରୋସ୍କୋପ୍ରେ ଯେମିତି ଆଲୋଚନା କରିଥିଲେ କିଛି ସ୍ପେଶିଆଲାଇଜେସନ୍ ଗତକାଲି, ବର୍ତ୍ତମାନ ଆଜି ମଧ୍ୟ ଆଲୋଚନା କରିବା ଆପଣଙ୍କ ଜାତକରେ ଲଗ୍ନ ଆପଣଙ୍କର ବହୁତ ଭଲ ରହିବା ଦରକାର। ଯଦି ବହୁତ ଷ୍ଟ୍ରଙ୍ଗ ରହୁଛି, ତାହେଲେ ଯାହା ବି ଆପଣ କ୍ୟାରିୟର୍ ପାଇଁ ଏଫର୍ଟ କରୁଛନ୍ତି ବହୁତ ସକ୍ସେସଫୁଲ୍ ରହିବ। ଲଗ୍ନ ସହିତ 10th ହାଉସ୍ ଯଦି ଷ୍ଟ୍ରଙ୍ଗ ଅଛି, ତାହେଲେ ଜବ୍, କ୍ୟାରିୟର୍ ଆପଣଙ୍କୁ ଥ୍ରୁ ଆଉଟ୍ ଲାଇଫ୍ ବହୁତ ଭଲ ରହିବ। 6th ହାଉସ୍ ଯଦି ଆପଣ ଯାଉଛନ୍ତି ମେଡ଼ିକାଲ୍ ଫିଲ୍ଡକୁ, 6th ହାଉସ୍ ଷ୍ଟ୍ରଙ୍ଗ ରହିବା ଦରକାର। 6th ହାଉସ୍ର ଲର୍ଡ ସହିତ ଲଗ୍ନର କନେକ୍ସନ୍ ଯଦି ରହୁଛି, 10th ହାଉସ୍ ଉପରେ ଯଦି ଇନ୍ଫ୍ଲୁଏନ୍ସ ରଖୁଛି, ତାହେଲେ ବହୁତ ଭଲ ରହିବ ଆପଣଙ୍କୁ ମେଡ଼ିକାଲ୍ ଫିଲ୍ଡରେ ଯିବା ପାଇଁ, ମେଡ଼ିକାଲ୍ ଫିଲ୍ଡରେ ପ୍ରପର୍ ପୋଜିସନ୍ ପାଇବା ପାଇଁ। ଆପଣ ଦେଖନ୍ତୁ, ସୂର୍ଯ୍ୟ ବହୁତ ଭଲ ରହିବା ଦରକାର। ସୂର୍ଯ୍ୟ ଆପଣଙ୍କ ପୋଜିସନ୍ ଆପଣଙ୍କୁ ଦେବ। ସୂର୍ଯ୍ୟ ଯଦି ଜାତକରେ ଅଛି, ଆପଣଙ୍କୁ ସୋସାଇଟିରେ ଆଗ ଧାଡ଼ିର ଡକ୍ଟର, ସକ୍ସେସଫୁଲ୍ ଡକ୍ଟର କରିବାରେ ସୂର୍ଯ୍ୟର ବହୁତ ବଡ଼ ରୋଲ୍ ରହିଛି। ସୂର୍ଯ୍ୟ ଯଦି ବହୁତ ଭଲ ଅଛି ଲଗ୍ନ କୁଣ୍ଡଳୀରେ, D10 ଚାର୍ଟରେ, ତାହେଲେ ବହୁତ ଭଲ ଆପଣ କରିପାରିବେ। ଜବ୍ରେ ଆପଣ ଜବ୍ରେ ପ୍ରପର୍ ଆପଣଙ୍କୁ ପୋଜିସନ୍ ମିଳିବ। ଶନି ଆପଣଙ୍କର ସର୍ଭିସ୍ କାରକ, ଯାହା ବି ଆପଣ ଦେଉଛନ୍ତି ସର୍ଭିସ୍ ଆପଣଙ୍କର ଡକ୍ଟର ଫିଲ୍ଡରେ, ଆପଣଙ୍କୁ ମେଡ଼ିକାଲ୍ ଫିଲ୍ଡରେ, ସେଥିପାଇଁ ଦେଖନ୍ତୁ ଶନି ବହୁତ ଭଲ ରହିବା ଦରକାର। ଶନି ଯଦି ବହୁତ ଭଲ ଅଛି, ଶନି ଉଚ୍ଚ ରହିବା ଦରକାର। ତୁଳା ରାଶିରେ ମକର କୁମ୍ଭ ରାଶିରେ ଯଦି ସୁକ୍ରିୟ ଅବସ୍ଥା ରହୁଛି, ତାହେଲେ ଆପଣ ବହୁତ ଷ୍ଟ୍ରଙ୍ଗ ରହିବେ। ଆପଣଙ୍କର ସର୍ଭିସ୍, ଯାହା ବି ଆପଣ ଲୋକଙ୍କୁ ସେବା ଦେଉଛନ୍ତି, ବହୁତ ଏପ୍ରିସିଏବୁଲ୍ ରହିବ। ଜଣେ କଲର୍ ଯୋଡ଼ିଛନ୍ତି ନବରଙ୍ଗପୁର, ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ଭାଇ ବିଷୟରେ ଜାଣିବା ଚାହୁଁଛି। କୁହନ୍ତୁ, ଭାଇଙ୍କ ଜନ୍ମ ତାରିଖ? 14 ଜୁଲାଇ 1996। 14 ଜୁଲାଇ 1996, ଆଜ୍ଞା। ଟାଇମ୍ କୁହନ୍ତୁ। ରାତି 12:25, ରାତି ପାଖରେ 14 ହବ ଆଉ, ମାନେ 12:25 AM। ଜନ୍ମ ସ୍ଥାନ କୁହନ୍ତୁ। ନବରଙ୍ଗପୁର। କ'ଣ ଜାଣିବେ? କ୍ୟାରିୟର ବିଷୟରେ, ଜବ୍ ଫବ୍ ବିଷୟରେ ଜାଣିବେ। କ'ଣ କ୍ୟାରିୟର କରିଛନ୍ତି? ସେ +3 କରୁଛି, ଗ୍ରାଜୁଏସନ୍। +3 କରୁଛନ୍ତି, ଆଜ୍ଞା, ଗ୍ରାଜୁଏସନ୍ ସରିଲା ଏବେ। ଆଚ୍ଛା ଆଚ୍ଛା, କ'ଣ ଜାଣିବେ, କେଉଁ ଫିଲ୍ଡକୁ ଯିବାକୁ ଚାହୁଁଛନ୍ତି? ହଁ, କ'ଣ କରିବ, ଜବ୍ କେବେ, କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଠିକ୍ ଅଛି ସାର୍, ଆପଣଙ୍କ ହରସ ଦେଖିବା, ଆପଣଙ୍କ ଲଗ୍ନ ମେଷ ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ 2nd ହାଉସ୍ରେ ପୋଜିସନ୍ ରଖୁଛି। 2nd ହାଉସ୍ର ଲର୍ଡ଼ ସହିତ ମଙ୍ଗଳ ଶୁକ୍ରର କଞ୍ଜକ୍ସନ୍ ହେଉଛି। 5th ହାଉସ୍ ଦେଖିବା, 5th ହାଉସ୍ର ଲର୍ଡ଼ ସୂର୍ଯ୍ୟ ଚନ୍ଦ୍ର ସହିତ ଯୁକ୍ତ ହୋଇକି ଅଛି। ଗ୍ରାଫ୍ସିଂଟି କମିଯାଉଛି, ଆପଣଙ୍କର ମେମୋରି କମିଯାଉଛି, କାହିଁକିନା ଆପଣଙ୍କର କନ୍ସେନ୍ଟ୍ରେସନ୍ ଲେବୁଲ୍ ରହୁନାହିଁ। ଅମାବାସ୍ୟା ପାଖାପାଖି ଆପଣ ଜନ୍ମ ହୋଇଛନ୍ତି। ଆପଣଙ୍କର ମିଥୁନ ରାଶି ଆଦ୍ରା ନକ୍ଷତ୍ର, ମିଥୁନ ରାଶି 6/3, ଆପଣ ମିଥୁନ ରାଶିରେ ଲର୍ଡ଼ ବୁଧ ଆପଣଙ୍କ ହରୋସ୍କୋପ୍ରେ 4th ହାଉସ୍ରେ ପୋଜିସନ୍ ରଖୁଛି। ବୁଧ ଆପଣଙ୍କର 3rd ହାଉସ୍ର ଲର୍ଡ଼ ଏବଂ 6th ହାଉସ୍ର ଲର୍ଡ଼ 4th ହାଉସ୍ରେ ଯେତେବେଳେ ପୋଜିସନ୍ ରଖୁଛି, ନବାଂଶ ଯଦି ଦେଖିବା 4th ହାଉସ୍ରେ ପୋଜିସନ୍ ରଖୁଛି। ଆପଣଙ୍କୁ ପର୍ଗତ୍ୟମ ଅଛି, କିନ୍ତୁ ମାନସିକ ଅସ୍ଥିରତା ବହୁତ ଅଛି, କନ୍ସେନ୍ଟ୍ରେସନ୍ ଲେବୁଲ୍ କମିଯାଉଛି। ବର୍ତ୍ତମାନ ସମୟ ଆପଣଙ୍କର ବୃହସ୍ପତିରେ କେତୁ ଚାଲିଛି, ଯେଉଁଟାକି କଣ୍ଟିନ୍ୟୁ କରୁଛି 2021 ନଭେମ୍ବର ପର୍ଯ୍ୟନ୍ତ। ବର୍ତ୍ତମାନ ସମୟ ଟିକେ ରହିବ, ଆପଣଙ୍କୁ କନ୍ସେନ୍ଟ୍ରେସନ୍ ଅଭାବ ରହିବ। ଆଗକୁ ବହୁତ ଭଲ ସମୟ ଆସୁଛି ଆପଣଙ୍କୁ 2021 ନଭେମ୍ବର ପରେ ପରେ, 2 ନଭେମ୍ବର 2021 ପରେ ପରେ ଆପଣଙ୍କର ଫ୍ୟୁଚର୍, ଆପଣଙ୍କର କ୍ୟାରିୟର୍ ବହୁତ ଭଲ ରହିବ। କ୍ୟାରିୟର୍ ଆପଣ ଦେଖନ୍ତୁ, ଆପଣଙ୍କ ହରୋସ୍କୋପ୍ରେ ଯେହେତୁ ମିଥୁନ ରାଶି, ଆପଣଙ୍କର 2nd ହାଉସ୍ର ଲର୍ଡ଼ ଶୁକ୍ର ମଙ୍ଗଳ ସହିତ ଯୁକ୍ତ ହୋଇକି ଅଛି, ଟେକ୍ନିକାଲି କିଛି କରିପାରିବେ। ଟେକ୍ନିକାଲି ଯଦି ଯାଉଛନ୍ତି, କିଛି ଡିସିସନ୍ ନେଉଛନ୍ତି, ଆପଣଙ୍କୁ ବହୁତ ଭଲ ରହିବ ଫ୍ୟୁଚର୍ ଏବଂ କ୍ୟାରିୟର୍। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ଟୋପାସ୍ ପିନ୍ଧନ୍ତୁ, ବହୁତ ଭଲ ରହିବ ଆପଣଙ୍କର ଫ୍ୟୁଚର୍, ବହୁତ ଭଲ କ୍ୟାରିୟର୍ ଅଛି। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ 27ଟି ଧୂପ ଗଣେଶଙ୍କ ପାଦରେ ଚଢ଼ାନ୍ତୁ, ଆପଣଙ୍କ ନାଁ ଗୋତ୍ରରେ, ବହୁତ ଭଲ ରହିବ ଆପଣଙ୍କ ଫ୍ୟୁଚର୍। ଆଉ ଜଣେ କଲର୍ ଯୋଡ଼ିଛନ୍ତି, କବିତା ମ୍ୟାଡ଼ାମ ବାଲେଶ୍ୱର, ତାଙ୍କ ସହିତ କଥା ହେବା। ହ୍ୟାଲୋ, ସନ୍ଧ୍ୟା 6:27ରେ ଜନ୍ମଗ୍ରହଣ କରିଥିଲେ ବାଲେଶ୍ୱରରେ, ତାର ପଢାପଢି ବିଷୟରେ ଜାଣିବା ପାଇଁ ଚାହୁଁଛି। ପଢାରେ ଜଗଲା ରହୁଛି, ପଢାରେ ମନ ରହୁନି, ତ ତା ଭବିଷ୍ୟତ ଜାଣିବା ପାଇଁ ଚାହୁଁଛି। ହ୍ୟାଲୋ ହ୍ୟାଲୋ କବିତା ମ୍ୟାଡ଼ାମ, ହ୍ୟାଲୋ ଶୁଣୁଛନ୍ତି? ହ୍ୟାଲୋ
ଫୋନ୍ଟି କଟିଯାଇଛି, ଆଲୋଚନାକୁ ଆସିବା। ଯେମିତିକି ଦର୍ଶକ ବନ୍ଧୁ ଆମେ ଆଲୋଚନା କରୁଛନ୍ତି, ଆପଣ ଯେତେବେଳେ ଯାଉଛନ୍ତି ମେଡ଼ିକାଲ ଫିଲ୍ଡକୁ ଦେଖନ୍ତୁ, ସିକ୍ସଥ ହାଉସ୍ ବହୁତ ଷ୍ଟ୍ରଙ୍ଗ ରହିବା ଦରକାର। ସିକ୍ସଥ ହାଉସ୍ ଯଦି ବହୁତ ଷ୍ଟ୍ରଙ୍ଗ ଅଛି ତାହେଲେ ଆପଣ ମେଡ଼ିକାଲ ଫିଲ୍ଡକୁ ଯାଆନ୍ତୁ, ମେଡ଼ିକାଲ ଫିଲ୍ଡରେ ବହୁତ ଷ୍ଟ୍ରଙ୍ଗ ରହିବେ ଆପଣ। ସିକ୍ସଥ ହାଉସ୍ର ଲର୍ଡ ବହୁତ ଷ୍ଟ୍ରଙ୍ଗ ରହିବା ଦରକାର। ଆପଣଙ୍କ ସିକ୍ସଥ ହାଉସ୍ର ଲର୍ଡ ଯେତେବେଳେ ସିକ୍ସଥ ହାଉସ୍ ରହୁଛି, ଏଇଟ୍ ହାଉସ୍ ରହୁଛି, ଟୁଏଲ୍ଥ ହାଉସ୍ ରହୁଛି, ମେଡ଼ିକାଲ ପାଇଁ ଆପଣଙ୍କର ଏଫର୍ଟ ଯାହା ବି ଆପଣ କରୁଛନ୍ତି ଆପଣଙ୍କର ପରିଶ୍ରମ ବହୁତ ଭଲ ରହିବ। ଏଇ ସେମ୍ ଜିନିଷକୁ ଡି ନାଇନ୍ ଚାର୍ଟରେ ଦେଖନ୍ତୁ, ସିକ୍ସଥ ହାଉସ୍ ଯଦି ଷ୍ଟ୍ରଙ୍ଗ ଅଛି ତାହେଲେ ଆପଣ ଯାଇପାରିବେ, କନଫର୍ମେସନ୍ ଆପଣଙ୍କୁ ବହୁତ ଷ୍ଟ୍ରଙ୍ଗ ହୋଇଯିବ ଆପଣଙ୍କ ମେଡ଼ିକାଲ ଫିଲ୍ଡ ପାଇଁ। ଦେଖନ୍ତୁ ସିକ୍ସଥ ହାଉସ୍ର ଲର୍ଡ ଯେତେବେଳେ ଡି ନାଇନ୍ ଚାର୍ଟରେ ଷ୍ଟ୍ରଙ୍ଗ ଅଛି, ମେଲିଫିକ୍ ଇନ୍ଫ୍ଲୁଏନ୍ସର ଅଛି, ବୃହସ୍ପତି ଜାତକରେ ଆପଣଙ୍କ ସ୍ୱାସ୍ଥ୍ୟର କାରକଗ୍ରହ ବହୁତ ଯଦି ଭଲ ଅଛି ତାହେଲେ ଆପଣଙ୍କୁ ବହୁତ ଭଲ ରହିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ସାର୍, ମୁଁ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି। ଅଗଷ୍ଟ ମାସ 2012 ଅଗଷ୍ଟ 15 2012 ଜନ୍ମଗ୍ରହଣ କରିଥିଲା, ସନ୍ଧ୍ୟା 6:27। ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି, ଆପଣ ଧୀରେ ଧୀରେ କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। ସାର୍, ଅଗଷ୍ଟ 15 2012 ଡେଟ୍ ଅଫ ବାର୍ଥ। ଅଗଷ୍ଟ 15 2012 ସନ୍ଧ୍ୟା 6:27, ପ୍ଲେସ୍ ହେଉଛି ବାଲେଶ୍ୱର। 6:27 ସନ୍ଧ୍ୟା? ଆଜ୍ଞା, 6:27। କଣ ଜାଣିବେ ସାର? ତା ମନଟା ଚଗଲା, ମାନେ ଚଞ୍ଚଳ ହଉଛି, ପଢାରେ ମନ ଲାଗୁନାହିଁ, ବଦମାସି ହଉଛି, ତା କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହୁଁଛି। ଆପଣଙ୍କର ବି ମନ ଚଞ୍ଚଳ ରହୁଛି? ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି। କଣ ଜାଣିବା ସାର? ଛୁଆର ଭବିଷ୍ୟତ ବି ଜାଣିବା ପାଇଁ ଚାହୁଁଛି, ଆଉ ତାର ମନ ଲାଗୁନି ପଢାରେ ସାର, ମନଟା କନଷ୍ଟାଣ୍ଟ ରହୁନାହିଁ, କେବେଳେ ଚଞ୍ଚଳ ହଉଛି। ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ୍। ହରସ ଦେଖିବା ଲଗ୍ନ ମକର ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କର ମଙ୍ଗଳ ସହିତ ଯୁକ୍ତ ଅଛି। ଆପଣଙ୍କର କର୍କଟ ରାଶି ଯେହେତୁ ପିଲାର ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, କର୍କଟ ରାଶିରେ ଲର୍ଡ଼ ଆପଣଙ୍କର ଚନ୍ଦ୍ର ଜାତକରେ ସେଭେନ୍ଥ ହାଉସ୍ରେ ପୋଷଣ ହେଉଛି, ସୂର୍ଯ୍ୟ ଚନ୍ଦ୍ର ବୁଧ ସହିତ କଞ୍ଜକ୍ସନ୍ ଅଛି, ଅମାବାସ୍ୟା ପାଖାପାଖି ଆପଣ ଜନ୍ମ ହୋଇଛନ୍ତି, ଯେହେତୁ ଫୋର୍ଥ ହାଉସ୍ର ଲର୍ଡ଼ ମଧ୍ୟ ମଙ୍ଗଳ ଶନି ସହିତ ଯୁକ୍ତ ଅଛି, ଆପଣଙ୍କର ମଧ୍ୟ ମାନସିକ ଅସ୍ଥିରତା ରହୁଛି, କାହିଁକି ନା ଆପଣଙ୍କର ଫୋର୍ଥ ହାଉସ୍ ଉପରେ ନେଗେଟିଭ୍ ଆଫ୍ଲିକ୍ସନ୍ ନେଉଛି। ଚନ୍ଦ୍ର ଯେତେବେଳେ ଦୁର୍ବଳ ରହିବ, ବହୁତ ଅସ୍ଥିରତା ରହିବ, କନ୍ସେଣ୍ଟ୍ରେସନ୍ ଅଭାବ ରହିବ ଆପଣଙ୍କୁ ବର୍ତ୍ତମାନ ସମୟ। ପିଲାର ବର୍ତ୍ତମାନ ଶନିରେ ଶୁକ୍ର ଚାଲିଛି, ଶନି ଜାତକରେ ଲଗ୍ନାଧିପତି ସେକେଣ୍ଡ ହାଉସ୍ର ଲର୍ଡ଼, ବହୁତ ଲେଜି ସ୍ୱଭାବ ରହୁଛି, ବହୁତ ପଢ଼ିବା ପାଇଁ ଇଚ୍ଛା କରୁନାହିଁ ବର୍ତ୍ତମାନ ସମୟ। ଆଗକୁ ବହୁତ ଭଲ ସମୟ ଆସୁଛି, 2021 ମାର୍ଚ୍ଚ ପରେ ପରେ 23 ମାର୍ଚ୍ଚ 2021 ପରେ ପରେ ବହୁତ ଭଲ ସମୟ ଆସୁଛି। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧାନ୍ତୁ, କନ୍ସେଣ୍ଟ୍ରେସନ୍ ପାଇଁ ବହୁତ ଭଲ ରହିବ। ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ, 27ଟି ଧୂପ ଚଢ଼ାନ୍ତୁ, ବହୁତ ଭଲ ରହିବ ପିଲାର ଫ୍ୟୁଚର୍, ବହୁତ ଭଲ କ୍ୟାରିୟର୍ ଅଛି। ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି ଆପଣଙ୍କ ମେଡ଼ିକାଲ ଫିଲ୍ଡକୁ ଯିବା ପାଇଁ, ଦେଖନ୍ତୁ ହରୋସ୍କୋପ୍ରେ କ'ଣ ଯୋଗ ରହୁଛି। ସିକ୍ସଥ ହାଉସ୍ ଆପଣଙ୍କୁ ଯଦି ବହୁତ ଷ୍ଟ୍ରଙ୍ଗ ଅଛି ତାହେଲେ ଆପଣ ଯାଇପାରିବେ ମେଡ଼ିକାଲ ଫିଲ୍ଡକୁ। ସ୍ପେଶିଆଲାଇଜେସନ୍ ପାଇଁ ଦେଖିବା, ଆନେସ୍ଥେସିଆ ସ୍ପେଶାଲିଷ୍ଟ ଯଦି ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜାତକରେ ଶନି ରାହୁର କଣ୍ଡିସନ୍ ବହୁତ ଭଲ ରହିବା ଦରକାର। ଶନି ରାହୁର କଞ୍ଜକ୍ସନ୍ ଯଦି ଲଗ୍ନରେ ରହୁଛି, ସିକ୍ସଥ ହାଉସ୍ ରହୁଛି, 10th ହାଉସ୍ ରହୁଛି, ତାହେଲେ ଆନେସ୍ଥେସିଆ ସ୍ପେଶାଲିଷ୍ଟ ହେବା ପାଇଁ ବହୁତ ଭଲ ଇନ୍ଫ୍ଲୁଏନ୍ସ ରହିବ। ଆପଣ ଦେଖନ୍ତୁ, ଶନି ରାହୁର କଣ୍ଡିସନ୍ ଯଦି D9 ଚାର୍ଟରେ ମଧ୍ୟ ରହୁଛି ତାହେଲେ କନଫର୍ମେସନ୍ ବହୁତ ଷ୍ଟ୍ରଙ୍ଗ ରହିବ, କାହିଁକିନା ଆପଣ ଯଦି ଯାଉଛନ୍ତି ସେ ଫିଲ୍ଡକୁ ଡିସିସନ୍ ନେଉଛନ୍ତି, ବହୁତ ଭଲ ରହିବ। ପେଡିଟ୍ରିକ୍ ପାଇଁ ଯେମିତି ଆମେ ଆଲୋଚନା କରୁଛନ୍ତି, ଚନ୍ଦ୍ର ବୁଧର କଞ୍ଜକ୍ସନ୍ ଯଦି ରହୁଛି ଆପଣଙ୍କର 4th ହାଉସ୍ରେ 5th ହାଉସ୍ରେ ଏବଂ 6th ହାଉସ୍ରେ ରହୁଛି, ତାହେଲେ ଆପଣ ଆପଣଙ୍କୁ ପେଡିଟ୍ରିକ୍ ଯାଇପାରିବେ, ବହୁତ ଭଲ କରିପାରିବେ। ଯେତେବେଳେ ଆପଣ ଯାଉଛନ୍ତି ଫାର୍ମାସିଷ୍ଟ ହେବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଫାର୍ମାସିଷ୍ଟ ହେବା ପାଇଁ ଆପଣଙ୍କୁ ଶନିଚନ୍ଦ୍ରର ଯୋଗ ବହୁତ ଭଲ ରହିବା ଦରକାର। ଶନିଚନ୍ଦ୍ରର କଞ୍ଜକ୍ସନ୍ ଯଦି 5th ହାଉସ୍ରେ ରହୁଛି, 5th ହାଉସ୍ରେ ବନୁଛି, 6th ହାଉସ୍ରେ ରହୁଛି, ଲଗ୍ନରେ ଯଦି ରହୁଛି ଶନିଚନ୍ଦ୍ରର କଞ୍ଜକ୍ସନ୍, ତାହେଲେ ଫାର୍ମାସିଷ୍ଟ ହେବା ପାଇଁ ବହୁତ ଭଲ ଯୋଗ ଆପଣ ଯଦି ରହୁଛି ଦେଖନ୍ତୁ। ବହୁତ ସାଇକେଟିକ୍ ହେବା ପାଇଁ ଦେଖନ୍ତୁ, ସାଇକେଟିକ୍ ଆପଣ ସ୍ପେଶାଲିଷ୍ଟ ହେବା ପାଇଁ ଦେଖନ୍ତୁ। ଆପଣଙ୍କ ଜାତକରେ ଚନ୍ଦ୍ର ବୁଧର କଣ୍ଡିସନ୍ ଯଦି ବହୁତ ଭଲ ଅଛି, ଚନ୍ଦ୍ର ଜାତକରେ ଷ୍ଟ୍ରଙ୍ଗ ରହିବା ଦରକାର। ବୁଧ ଯଦି ଷ୍ଟ୍ରଙ୍ଗ ଅଛି, ବୁଧ ଚନ୍ଦ୍ରର ପୋଜିସନ୍ ଯଦି 6th ହାଉସ୍ ଉପରେ ରହୁଛି, ପୋଜିସନ୍ ଯଦି ବହୁତ ଭଲ ଅଛି, ବେନିଫିକ୍ ପ୍ଲାନେଟ୍ଙ୍କର ଇନ୍ଫ୍ଲୁଏନ୍ସ ରହୁଛି, ଦୃଷ୍ଟିରେ ରହୁଛି, ତାହେଲେ ଆପଣ ଯାଇପାରିବେ, ବହୁତ ଭଲ ରହିବ ଆପଣଙ୍କୁ ସେ କ୍ୟାରିୟର୍ ସାଇକାଟ୍ରିକ୍ ହେବା ପାଇଁ। ସାଇକୋଲୋଜିରେ ଦେଖନ୍ତୁ, ଆପଣଙ୍କୁ ବିଶେଷ କରି ବୃହସ୍ପତି ଚନ୍ଦ୍ର ଉପରେ ଯଦି ଇନ୍ଫ୍ଲୁଏନ୍ସ ରଖୁଛି, ବୃହସ୍ପତି ଚନ୍ଦ୍ରର ଯଦି କଞ୍ଜକ୍ସନ୍ ମଧ୍ୟ ରହୁଛି, ସାଇକୋଲୋଜିକାଲି ଆପଣ ବହୁତ ଷ୍ଟ୍ରଙ୍ଗ ରହିବେ। ଆପଣ ଇଣ୍ଡିଭିଜୁଆଲି ଆପଣ ଯାହା ବି ଡିସିସନ୍ ନେଉଛନ୍ତି, ଯାହା ବି ସର୍ଭିସ୍ ଦେଉଛନ୍ତି, ବହୁତ ଭଲ ରହିବ। ସେହିସବୁ ଜିନିଷକୁ ଆମେ ଆଲୋଚନା କରୁଛନ୍ତି, ବିଶେଷ କରି ଯେତେବେଳେ ଆପଣ ସର୍ଭିସ୍ କରୁଛନ୍ତି, ସର୍ଭିସ୍ରେ ଦେଖନ୍ତୁ ସମୟ କ'ଣ ଚାଲିଛି। ଯଦି ଆପଣ 6th ହାଉସ୍ର ସମୟ ଚାଲିଛି, ଯେମିତିକି ଆପଣଙ୍କର ଶନି ଦଶା ଚାଲିଛି, ଶନି ଆପଣଙ୍କର 6th ହାଉସ୍ର ଉଚ୍ଚ ଅଛି କିମ୍ବା ମକର କୁମ୍ଭ ରାଶିରେ ଅଛି, ତାହେଲେ ଆପଣଙ୍କର ସର୍ଭିସ୍ର ସମୟ କାରକର ଗ୍ରହର ଦଶା ଚାଲିଛି, ଯାହା ବି ଆପଣ ସର୍ଭିସ୍ କରୁଛନ୍ତି, କ୍ୟାରିୟର୍ କରୁଛନ୍ତି, ବହୁତ ଭଲ ରହିବ। ଆପଣ ଯାହା ବି ଚାହୁଁଛନ୍ତି କରିବା ପାଇଁ ଆଗକୁ, ବହୁତ ଭଲ ରହିବ। ଯେତେବେଳେ ଆପଣ
ଆପଣ ସଫଳ ଡକ୍ଟର ହେବା ପାଇଁ ଚାହୁଁଛନ୍ତି, ସକ୍ସେସଫୁଲ ଡକ୍ଟର ହେବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ସକ୍ସେସଫୁଲ ଡକ୍ଟର ପାଇଁ ଆପଣ ହରୋସ୍କୋପରେ 6th ହାଉସ୍ ସହିତ 10th ହାଉସ୍ର ବହୁତ ଭଲ କମ୍ବିନେସନ୍ ରହିବା ଦରକାର। 10th ହାଉସ୍ ଷ୍ଟ୍ରଙ୍ଗ ରହିଲେ, 6th ହାଉସ୍ ଷ୍ଟ୍ରଙ୍ଗ ରହିଲେ ବହୁତ ଭଲ ରହିବ ଆପଣଙ୍କୁ ସକ୍ସେସଫୁଲ ଡକ୍ଟର ହେବା ପାଇଁ। ପ୍ଲାନେଟ୍ ଦେଖିବା, ସୂର୍ଯ୍ୟ ଯଦି ଷ୍ଟ୍ରଙ୍ଗ ଅଛି, ବୃହସ୍ପତି ଯଦି ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣଙ୍କୁ ସୋସାଇଟିରୁ ବହୁତ ଭଲ ନେମ୍ ଫେମ୍ ଆପଣଙ୍କୁ ମିଳିବ। ବୃହସ୍ପତି ଆପଣଙ୍କ ଜାତକରେ ଯଦି ରହୁଛି ଲଗ୍ନ କେନ୍ଦ୍ର ତ୍ରିକୋଣ, ତାହେଲେ ଆପଣ ଇଣ୍ଡିଭିଜୁଆଲି ବହୁତ ଭଲ ରହିବେ। ଯାହା ବି ଆପଣ ଡିସିସନ୍ ନେଉଛନ୍ତି, ଯାହା ବି ଆପଣ ସର୍ଭିସ୍ ଦେଉଛନ୍ତି, ବହୁତ ଭଲ ରହିବ। D10 ଚାର୍ଟ ଆପଣଙ୍କର ସର୍ଭିସ୍ ପାଇଁ ଦେଖାଯାଏ, ଯେଉଁଟାକି ଆପଣଙ୍କ କ୍ୟାରିୟର୍ ପାଇଁ ଦେଖାଯାଏ। D10 ଚାର୍ଟର 6th ହାଉସ୍ ଷ୍ଟ୍ରଙ୍ଗ ରହିବା ଦରକାର। D10 ଚାର୍ଟର ଲଗ୍ନ ଏବଂ 10th ହାଉସ୍ରେ ଯେତେବେଳେ ଆପଣଙ୍କର ଶନି, ସୂର୍ଯ୍ୟ କିମ୍ବା ବୃହସ୍ପତିର ପୋଜିସନ୍ ରହୁଛି, ବହୁତ ଷ୍ଟ୍ରଙ୍ଗଲି ରହୁଛନ୍ତି, ପୋଜିସନ୍ ରଖୁଛନ୍ତି, ତାହେଲେ ଆପଣଙ୍କୁ ଜବ୍ରେ, କ୍ୟାରିୟର୍ରେ ଯାହା ବି ଆପଣ ଚାହୁଁଛନ୍ତି ଆପଣଙ୍କୁ ଷ୍ଟ୍ରଙ୍ଗ ରହିବ। 6th ହାଉସ୍ ବିଶେଷ କରି ଦେଖନ୍ତୁ, 6th ହାଉସ୍ର ଲର୍ଡ଼ ଯେଉଁଟାକି D1 ଚାର୍ଟର ପୋଜିସନ୍ କ'ଣ ରହୁଛି, D10 ଚାର୍ଟରେ ଯଦି ଷ୍ଟ୍ରଙ୍ଗଲି ପୋଜିସନ୍ ନେଉଛି, ତାହେଲେ ଆପଣ ଡକ୍ଟର ଫିଲ୍ଡକୁ ଯାଉଛନ୍ତି, ଯଦି ବହୁତ ଭଲ ରହିବ। ଡର୍ମାଟୋଲୋଜିଷ୍ଟ ପାଇଁ ଆପଣ ଯେତେବେଳେ ସ୍କିନ୍ ସ୍ପେଶାଲିଷ୍ଟ ହେବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଆପଣଙ୍କୁ ବୁଧ ବହୁତ ଷ୍ଟ୍ରଙ୍ଗ ରହିବା ଦରକାର। ବୁଧ ସହିତ ଶନି ଯଦି ଜାତକରେ ବହୁତ ଭଲ ଅଛି, ତାହେଲେ ଆପଣ ଭଲ ସ୍କିନ୍ ସ୍ପେଶାଲିଷ୍ଟ ହୋଇପାରିବେ। ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ଦେଖନ୍ତୁ, ଶୁକ୍ର ବହୁତ ଭଲ ରହିବା ଦରକାର। ଶୁକ୍ର ସହିତ ବୁଧର ଯଦି ଆପଣଙ୍କର କଞ୍ଜେକ୍ସନ୍ ହେଉଛି, ତାହେଲେ ପ୍ଲାଷ୍ଟିକ୍ ସର୍ଜନ୍ ଆପଣ ହୋଇପାରିବେ। ସର୍ଜରୀ ପାଇଁ ଦେଖନ୍ତୁ, ମଙ୍ଗଳ, ଚନ୍ଦ୍ର ଏବଂ ଶୁକ୍ର ଯଦି ବହୁତ ଭଲ ଅଛି, ତାହେଲେ ପ୍ଲାଷ୍ଟିକ୍ ସର୍ଜନ୍ ଆପଣ ହୋଇପାରିବେ। ବହୁତ ସକ୍ସେସଫୁଲ ଦେଖିବା ପାଇଁ ଦେଖନ୍ତୁ ଆପଣଙ୍କ ହରୋସ୍କୋପରେ କ'ଣ ସମୟ ଚାଲିଛି। ଯଦି ଆପଣଙ୍କର ବେନିଫିକ୍ ପ୍ଲାନେଟ୍ଙ୍କ ଦଶା ଚାଲିଛି, ଆପଣଙ୍କର ଫେଭରେବଲ୍ ଦଶା ଚାଲିଛି, ତାହେଲେ ଆପଣ ଯାହା ବି ଡିସିସନ୍ ନେଉଛନ୍ତି, କ୍ୟାରିୟର୍ରେ ଆପଣ କରୁଛନ୍ତି, ବହୁତ ଭଲ ରହିବ। 6th ହାଉସ୍ ବିଶେଷ କରି ଆପଣଙ୍କୁ ଷ୍ଟ୍ରଙ୍ଗ ଯଦି ଅଛି, ଦଶା ଚାଲିଛି, ତାହେଲେ ବହୁତ ଭଲ ରହିବ। ଏହିସବୁ ଜିନିଷକୁ ଆମେ ଆଲୋଚନା କରୁଛନ୍ତି। ଆପଣ ଦେଖନ୍ତୁ ଜାତକରେ ଯଦି ଆପଣଙ୍କର ଚନ୍ଦ୍ର ଷ୍ଟ୍ରଙ୍ଗ ଅଛି, ଚନ୍ଦ୍ର କାହିଁକିନା ଆପଣଙ୍କର ମାନସିକ ସ୍ଥିତିକୁ ଜଷ୍ଟିଫାଏ କରେ, ଆପଣଙ୍କର ମାନସିକ ସ୍ଥିରତା କେମିତି ରହୁଛି ଯଦି ଦେଖିବା ଆମେ। 6th ହାଉସ୍ ଯଦି ଷ୍ଟ୍ରଙ୍ଗ ଅଛି, ତା ସହିତ ଚନ୍ଦ୍ର ଯଦି ବହୁତ ଭଲ ଅଛି, 4th ହାଉସ୍ ଆମର ମନର ସ୍ଥିତିକୁ ଜଷ୍ଟିଫାଏ କରେ। 4th ହାଉସ୍ ଯଦି ବି ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣଙ୍କ ମାନସିକ ସ୍ଥିରତା, ଆପଣଙ୍କର କନ୍ସେଣ୍ଟ୍ରେସନ୍ ଲେବୁଲ୍ ବହୁତ ଭଲ ରହିବ। ଏହିସବୁ ଜିନିଷକୁ ଆମେ ଚେକ୍ କରିବା ପାଇଁ ଚନ୍ଦ୍ରର ପୋଜିସନ୍ D9 ଚାର୍ଟରେ ଦେଖନ୍ତୁ, ଚନ୍ଦ୍ର ଯଦି ବହୁତ ଭଲ ଅଛି, ଯେମିତିକି ଉଚ୍ଚ ଅଛି ବୃଷ ରାଶିରେ, କର୍କଟ ରାଶିରେ ସୌକରୀ ଅବସ୍ଥାରେ ଅଛି, ତାହେଲେ ବହୁତ ଭଲ ଆପଣ ରହିପାରିବେ। ଆପଣଙ୍କର କନ୍ସେଣ୍ଟ୍ରେସନ୍ ଲେବୁଲ୍ ବହୁତ ଭଲ ରହିବ। ଯାହା ବି ଡିସିସନ୍ ନେଉଛନ୍ତି ପ୍ରପର୍ ରହିବ। ଏହିସବୁ ଜିନିଷ ଆପଣ ଦେଖିବା ପାଇଁ ଦେଖନ୍ତୁ D9 ଚାର୍ଟରେ ଆପଣଙ୍କର ପୋଜିସନ୍ ଯେତେବେଳେ ରହୁଛି। ବୃହସ୍ପତି ଯେମିତିକି ଆପଣଙ୍କୁ ସ୍ୱାସ୍ଥ୍ୟ ପାଇଁ ବହୁତ ଦରକାରୀ ପ୍ଲାନେଟ୍, ଆପଣଙ୍କୁ ସ୍ୱାସ୍ଥ୍ୟ ଯଦି ଭଲ ରହିବ, କାହିଁକିନା ଆପଣ ସ୍ୱାସ୍ଥ୍ୟ ଯଦି ବହୁତ ଭଲ ରହୁଛି, ତାହେଲେ ଆପଣ ସର୍ଭିସ୍ ବହୁତ ଭଲ ଦେଇପାରିବେ। ସ୍ୱାସ୍ଥ୍ୟ ପାଇଁ ଦେଖନ୍ତୁ ଲଗ୍ନାଧିପତି ଏବଂ ବୃହସ୍ପତି D9 ଚାର୍ଟରେ କେମିତି ପୋଜିସନ୍ ରଖୁଛି। D1 ଚାର୍ଟରେ ଭଲ ରହିବା ସହିତ D9 ଚାର୍ଟରେ ଭଲ ରହିଲେ ବହୁତ ଭଲ ରହିବା ଦରକାର। ଆପଣ ଯୋଗ ଦେଖନ୍ତୁ, ଆପଣଙ୍କ ଜାତକରେ ଯଦି ପର୍ବତ ଯୋଗ ରହୁଛି, ଲଗ୍ନାଧିପତି ଯେତେବେଳେ ଆପଣଙ୍କ ଜାତକରେ ରାଶିଆଧିପତି ସହିତ କନେକ୍ସନ୍ ରଖୁଛି, ତାହେଲେ ପର୍ବତ ଯୋଗ ହେବ, ପର୍ବତ ରାଜ୍ୟୋଗ ହେବ। ଏହି ରାଜ୍ୟୋଗରେ ଯଦି ଆପଣ ଜନ୍ମଗ୍ରହଣ କରିବେ, ତାହେଲେ ସର୍ଭିସ୍ ପାଇଁ, ମେଡ଼ିକାଲ ସର୍ଭିସ୍ ପାଇଁ ବହୁତ ଭଲ ରହିବ। ଏହିସବୁ ଜିନିଷକୁ ଆମେ ଦେଖିବା। 6th ହାଉସ୍ ସହିତ ଆପଣଙ୍କର ଯେତେବେଳେ ଲଗ୍ନର କନେକ୍ସନ୍ ହେଉଛି, 12th ହାଉସ୍ରେ କନେକ୍ସନ୍ ହେଉଛି, ତାହେଲେ ବହୁତ ଭଲ ଆପଣ ସର୍ଜନ୍ ହୋଇପାରିବେ। ଆପଣଙ୍କର ଯାହା ବି ଡିସିସନ୍ ରହୁଛି, ଆପଣଙ୍କୁ ବହୁତ ଭଲ ରହିବ। ଏହି ସେମ୍ ଜିନିଷ ଆମେ ଦେଖୁଛନ୍ତି ଆପଣଙ୍କ ଜାତକରେ ଦେଖିବା। ଆପଣଙ୍କ ଯେତେବେଳେ ଦଶା ଚାଲିଛି, ପିଲାବେଳେ କ'ଣ ଦଶା ଚାଲିଥିଲା, ଆପଣ ଯେତେବେଳେ ପଢ଼ୁଥିଲେ, ଆପଣ ଯେତେବେଳେ କମ୍ପିଟିସନ୍ କରୁଥିଲେ, ଆପଣଙ୍କୁ ପଢ଼ିବା ପାଇଁ MBBS ପାଇଁ ପ୍ରିପେୟାର ହେଉଥିଲେ, ସେତେବେଳେ କ'ଣ ସମୟ ଚାଲିଛି। ଯେତେବେଳେ MBBS ପାଇଁ ଆପଣ ପ୍ରିପେୟାର ହେଉଥିଲେ, ସେତେବେଳେ ଯଦି ବହୁତ ଭଲ ସମୟ ଚାଲିଛି, 6th ହାଉସ୍ର ଲର୍ଡ଼ର ଦଶା ଚାଲିଛି, ଲଗ୍ନର ଦଶା ଚାଲିଛି, ଯାହା ବି ଆପଣ ଡିସିସନ୍ ନେଇଛନ୍ତି, ଯାହା ବି ଆପଣ ପଢ଼ୁଛନ୍ତି, ବହୁତ ଷ୍ଟ୍ରଙ୍ଗଲି ରହିବ। ତାପରେ ମଧ୍ୟ ଯେତେବେଳେ ଆପଣ PG କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ସ୍ପେଶାଲାଇଜେସନ୍ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ଦେଖନ୍ତୁ ହରୋସ୍କୋପରେ ବହୁତ ଭଲ ଦଶା ରହିବା ଦରକାର। ଆପଣଙ୍କୁ ଯଦି ମ୍ୟାକ୍ସିମମ୍ ଡ୍ୟୁରେସନ୍ ରଖୁଛି, ତାହେଲେ ଆପଣ ଯାହା ବି କ୍ୟାରିୟର୍ରେ କରିବେ ବହୁତ ଭଲ ରହିବ। କାହିଁକିନା ଆପଣ ଯେତେବେଳେ ସର୍ଭିସ୍ରେ ରହୁଛନ୍ତି, ମେଡ଼ିକାଲ ସର୍ଭିସ୍ରେ ବହୁତ ଭଲ ଯଦି ରହୁଛି ଦଶା, ଡ୍ୟୁରେସନ୍ ରହୁଛି, ତାହେଲେ ଆପଣଙ୍କର ସର୍ଭିସ୍ ବହୁତ ଦିନ ପର୍ଯ୍ୟନ୍ତ ଆପଣ ଯାଇପାରିବ, ଆପଣଙ୍କର ପଜିଟିଭ୍ ହେବ। ସେସବୁ ଜିନିଷକୁ ଦେଖୁଛନ୍ତି ଆମେ। ଆପଣ 10th ହାଉସ୍ ଦେଖନ୍ତୁ, 10th ହାଉସ୍ରେ ମଧ୍ୟ ଆପଣଙ୍କୁ ଯଦି ବେନିଫିକ୍ ପ୍ଲାନେଟ୍ ରହୁଛନ୍ତି, ଆପଣଙ୍କର ବୃହସ୍ପତି, ଶୁକ୍ର ଏବଂ ବୁଧ ଯଦି ରହୁଛନ୍ତି, ତାହେଲେ ଆପଣଙ୍କର ସର୍ଭିସ୍ରେ, ଆପଣଙ୍କ କ୍ୟାରିୟର୍ରେ ବହୁତ ଭଲ ରହିବ। ଶନି ସର୍ଭିସ୍ର କାରକଗ୍ରହ, ଶନି ଯଦି ବକ୍ରି ଅବସ୍ଥାରେ ଅଛି ଆପଣଙ୍କର 10th ହାଉସ୍ରେ 6th ହାଉସ୍ରେ, ତାହେଲେ ଆପଣଙ୍କ ସର୍ଭିସ୍ କ୍ୟାରିୟର୍ରେ କିଛି ନା କିଛି ଇସ୍ୟୁ ଆସିବ, କଣ୍ଟ୍ରୋଭର୍ସି କ୍ରିଏଟ୍ ହେବ, କିଛି ନା କିଛି ନେଗେଟିଭ୍ ଆପଣଙ୍କୁ ରହିବ। ଯଦି ଶନି ବହୁତ ଭଲ ରହୁଛି, ଶନି ମକର ରାଶିରେ, ତୁଳା ରାଶିରେ, କୁମ୍ଭ ରାଶିରେ ରହୁଛି, ତାହେଲେ ଆପଣଙ୍କ କ୍ୟାରିୟର୍, ଆପଣଙ୍କର ସର୍ଭିସ୍ ବହୁତ ଭଲ ଯିବ। ଶନି ଯଦି ଅସ୍ତ ରହୁଛି, ଆପଣଙ୍କର ନିଜ ହେଲ୍ଥ ବହୁତ ଭଲ ରହିବ ନାହିଁ, କାହିଁକିନା ଶନି ଆପଣଙ୍କର ହେଲ୍ଥର କାରକଗ୍ରହ, ଲଙ୍ଗିବିଟିର କାରକଗ୍ରହ। ଯଦି ଶନି ବହୁତ ଭଲ ରହୁଛି, ତାହେଲେ ଆପଣଙ୍କୁ ବହୁତ ଭଲ ଅଛି। ଯଦି ଶନି କମ୍ପୋଷ୍ଟ ଅବସ୍ଥାରେ ଅଛି, ନିଚ ଅବସ୍ଥାରେ ଅଛି, ତାହେଲେ ଆପଣଙ୍କର କ୍ୟାରିୟର୍ ଯଦି କରିଛନ୍ତି, କିଛି ନା କିଛି ଇସ୍ୟୁ ଆସିବ, ଆପଣଙ୍କୁ ବେଟରମେଣ୍ଟ ପାଇଁ ଆପଣ ଯେତେବେଳେ ହାୟର୍ ଷ୍ଟଡ଼ିଜ୍ ପାଇଁ ଚାହିଁବେ, କରିପାରିବେ ନାହିଁ। ସେହିସବୁ ଜିନିଷକୁ ଦେଖିବା।
ଆପଣ ଯେତେବେଳେ ଯାଉଛନ୍ତି ବାହାରକୁ, ଆପଣ ଆଉଟ୍ ଅଫ୍ ଷ୍ଟେଟ୍ କିମ୍ବା ଆଉଟ୍ ଅଫ୍ କଣ୍ଟ୍ରି ରହିବା ପାଇଁ ଚାହୁଁଛନ୍ତି, ଡକ୍ଟର ଲାଇନ୍ ଲାଇନ୍ରେ ଆପଣଙ୍କୁ ମେଡ଼ିକାଲ ଲାଇନ୍ରେ, ଦେଖନ୍ତୁ ଟୁଏଲ୍ଥ ହାଉସ୍ ବହୁତ ଷ୍ଟ୍ରଙ୍ଗ୍ ରହିବା ଦରକାର। ଟୁଏଲ୍ଥ ହାଉସ୍ରେ ଯଦି ନାଇନ୍ଥ ହାଉସ୍ରେ ଲ ଟୁଏଲ୍ଥ ହାଉସ୍ରେ ରହୁଛି, ଆପଣଙ୍କୁ ସିକ୍ସଥ ହାଉସ୍ ସହିତ କନେକ୍ସନ୍ ରଖୁଛି, ତାହେଲେ ଆପଣ ଏବ୍ରୋଡ଼୍ରେ ଯାଇକି ମଧ୍ୟ ଆପଣଙ୍କର କ୍ୟାରିୟର୍ ଷ୍ଟାର୍ଟ କରିପାରିବେ, ଆଉଟ୍ ଅଫ୍ ଷ୍ଟେଟ୍ରେ ଯାଇକି ମଧ୍ୟ ଆପଣଙ୍କର କ୍ୟାରିୟର୍ ଷ୍ଟାର୍ଟ କରିପାରିବେ। ଏହିସବୁ ଜିନିଷକୁ ଟୁଏଲ୍ଥ ହାଉସ୍ ଆପଣ ଷ୍ଟ୍ରଙ୍ଗ୍ ରହିଲେ ଦେଖିବା ଦରକାର। ଯଦି ଷ୍ଟ୍ରଙ୍ଗ୍ ଅଛି ତାହେଲେ ଆପଣଙ୍କୁ ଫ୍ୟୁଚର୍ରେ ଆପଣ ଯଦି କରୁଛନ୍ତି କ୍ୟାରିୟର୍ ଆପଣଙ୍କୁ ଏବ୍ରୋଡ଼୍ରେ, ତାହେଲେ ବହୁତ ଭଲ ରହିବ। ଲଗ୍ନ ବିଶେଷ କରି ଆପଣ ଦେଖନ୍ତୁ, ଟେକ୍ନିକାଲ ଲଗ୍ନ ଯଦି ରହୁଛି, ଲଗ୍ନ ମେଷ ଲଗ୍ନ, ବିଛା ଲଗ୍ନ, ଧନୁ ଲଗ୍ନ ଏବଂ ମକର କୁମ୍ଭ ଲଗ୍ନ ଯଦି ରହୁଛି ତାହେଲେ ବହୁତ ଭଲ ରହିବ। ଆପଣ ମେଡ଼ିକାଲ ଫିଲ୍ଡରେ ଯାହା ବି କରୁଛନ୍ତି ଆପଣଙ୍କର ଏଫୋର୍ଟ, ଆପଣଙ୍କର ହେଲ୍ଥ ବହୁତ ଭଲ ରହିବ। ଆପଣଙ୍କର ଯଦି ମେଷ ଲଗ୍ନ ରହୁଛି, ଲଗ୍ନାଧିପତି ମଙ୍ଗଳ ଯଦି ଜାତକରେ ବହୁତ ଭଲ ଅଛି ତାହେଲେ ଆପଣ ବୋଲ୍ଡଲି ଡିସିସନ୍ ନେବେ, ଯାହା ବି ଆପଣ କରିବେ ମୋରାଲ ଆପଣଙ୍କର ବହୁତ ହାଇ ରହିବ। ଯଦି ଆପଣଙ୍କର ସିଂହ ଲଗ୍ନ ରହୁଛି, ସିଂହ ଲଗ୍ନର ଲର୍ଡ ସୂର୍ଯ୍ୟ ଜାତକରେ ଯଦି ବହୁତ ଭଲ ଅଛି ତାହେଲେ ଆପଣଙ୍କର ପୋଜିସନ୍ ବହୁତ ଭଲ ରହିବ ସୋସାଇଟିରେ, ଯାହା ବି କରୁଛନ୍ତି କର୍ମକ୍ଷେତ୍ରରେ। ଆପଣ ଦେଖନ୍ତୁ ଶନି ଯଦି ବହୁତ ଭଲ ଅଛି, ଶନି ଆପଣଙ୍କର ଜାତକରେ ଯେମିତି ମକର କୁମ୍ଭ ରାଶି ଅଛି, ମକର କୁମ୍ଭ ରାଶିରେ ଲର୍ଡ ଶନି ଜାତକରେ ଯଦି ବହୁତ ଭଲ ଅଛି, ଶନି ସୋସିଆଲ କାରକ୍ରହ, ଶନି ଆପଣଙ୍କୁ ଯଦି ବହୁତ ଭଲ ଅଛି ତାହେଲେ ଆପଣଙ୍କର ସର୍ଭିସ ସୋସିଆଲି ବହୁତ କନେକ୍ଟ ରହିବେ। ଆପଣ ଲୋକଙ୍କ ସହିତ ନିଃସ୍ୱାର୍ଥପର ସେବା ଦେବାରେ ଆପଣ ସବୁବେଳେ ଆକ୍ଟିଭ ରହିବେ। ଯଦି ଶନି ବହୁତ ଭଲ ଅଛି ଆପଣ ଜାତକରେ, ବିଶେଷ କରି ଦେଖିବା ମେଷ ରାଶି, ସିଂହ ରାଶି, ଧନୁ ରାଶି, ମୀନ ରାଶି ଏବଂ କର୍କଟ ରାଶି, ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କୁ ଯଦି ମେଡ଼ିକାଲ ଫିଲ୍ଡକୁ ଯାଆନ୍ତି ବହୁତ ଷ୍ଟ୍ରଙ୍ଗ୍ ରହିବ ତାଙ୍କର ଡିସିସନ୍। ଲଗ୍ନ ସହିତ ଆପଣଙ୍କ ରାଶି ଯଦି ବହୁତ ଷ୍ଟ୍ରଙ୍ଗ୍ ଅଛି, ମୁନ୍ ଯେମିତିକି ରାଶି ଆପଣଙ୍କର ଷ୍ଟ୍ରଙ୍ଗ୍ ସହିତ ଲଗ୍ନ ଯଦି ଷ୍ଟ୍ରଙ୍ଗ୍ ଅଛି, ଆପଣଙ୍କ ଡିସିସନ୍ ଯାହା ବି ନେଇଛନ୍ତି ଆପଣଙ୍କର ପଢ଼ିବା ପାଇଁ ବହୁତ ଭଲ ରହିବ। ସ୍ପେଶିଆଲାଇଜେସନ୍ ଆମେ ଦେଖୁଥିଲେ ଆପଣଙ୍କ ହରସ୍କୋପରେ, ଯେତେବେଳେ ସ୍ପେଶିଆଲାଇଜେସନ୍ ଆପଣ ଦେଖୁଛନ୍ତି, ଯେମିତିକି ଆପଣ ଆଲୋଚନା କଲେ ଆପଣଙ୍କ ଆନେସ୍ଥେସିଆ ପାଇଁ ଯେମିତିକି ଶନି ରାହୁ ବହୁତ ଭଲ ରହିବା ଦରକାର, ଏବଂ ଆପଣଙ୍କର ପେଡ଼ିଆଟ୍ରିକ୍ ପାଇଁ ଚନ୍ଦ୍ର ବୃହସ୍ପତି ବହୁତ ଭଲ ରହିବା ଦରକାର। ରହିଲେ ଆପଣ ପେଡ଼ିଆଟ୍ରିକ୍ ସେକ୍ଟରରେ ବହୁତ ଭଲ କରିବେ। MBBS ପରେ ପରେ ଯେତେବେଳେ ଆପଣ ସ୍ପେଶିଆଲାଇଜେସନ୍ ଦେଖୁଛନ୍ତି, ଦେଖନ୍ତୁ ଆପଣଙ୍କ ଜାତକରେ ପ୍ଲାନେଟାରୀ କମିଶନ୍ କ'ଣ ନେଉଛି। ଯଦି ଆପଣଙ୍କର ପେଡ଼ିଆଟ୍ରିକ୍ ପାଇଁ ରହୁଛି ତାହେଲେ ପେଡ଼ିଆଟ୍ରିକ୍ ଫିଲ୍ଡକୁ ଯାଆନ୍ତୁ, ଆପଣଙ୍କୁ ବହୁତ ଭଲ ରହିବ କ୍ୟାରିୟର୍। ଆପଣଙ୍କୁ ଦେଖନ୍ତୁ, ଯେମିତିକି ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ମୁଁ କହୁଥିଲି, ଶୁକ୍ର ଜାତକରେ ବହୁତ ଭଲ ରହିବା ଦରକାର, କାହିଁକିନା ଶୁକ୍ର ପ୍ଲାଷ୍ଟିକ୍ର କାରକ୍ରହ, ଚନ୍ଦ୍ର ଆପଣଙ୍କ ଜାତକରେ ମଧ୍ୟ କାରକ୍ରହ, ଆପଣଙ୍କର ଡିସିସନ୍ର କାରକ୍ରହ, ମଙ୍ଗଳ ସର୍ଜରୀର କାରକ୍ରହ। ଯଦି ଜାତକରେ ଲଗ୍ନ ସିକ୍ସଥ ହାଉସ୍ରେ ବହୁତ ଭଲ କଣ୍ଡିସନ୍ରେ ରହୁଛନ୍ତି ତାହେଲେ ପ୍ଲାଷ୍ଟିକ୍ ସର୍ଜନ୍ ହେବା ପାଇଁ ବହୁତ ଭଲ ଇନ୍ଫ୍ଲୁଏନ୍ସ ରହିବ। ଷ୍ଟ୍ରେନ୍ଥ ହାଉସ୍ରେ ଯଦି ଆପଣଙ୍କର ବୃହସ୍ପତି ରହୁଛି, ବୃହସ୍ପତି ସହିତ ସୂର୍ଯ୍ୟ ରହୁଛି, ତାହେଲେ ଆପଣ କ୍ୟାରିୟର୍ରେ ଆପଣଙ୍କୁ ଜବ୍ ଫିଲ୍ଡରେ ଆପଣଙ୍କୁ ପ୍ରପର୍ ପୋଜିସନ୍ ପାଇବେ। ଏହିସବୁ ଜିନିଷକୁ ଆମେ ଆଲୋଚନା କରୁଛନ୍ତି। ଲଗ୍ନ ଷ୍ଟ୍ରଙ୍ଗ୍ ରହିଲେ ଆପଣଙ୍କୁ ଯାହା ବି ଫ୍ୟୁଚର୍ରେ ଆପଣ ଡିସିସନ୍ ନେଉଛନ୍ତି ଆପଣଙ୍କ ଫେଭର୍ ଯିବ। ଜଣେ କଲର୍ ଯୋଡ଼ିଛନ୍ତି ରାୟଗଡ଼ାରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ। ସାର୍, ମୁଁ ବିଜନେସ୍ କରିବାକୁ ଚାହୁଁଛି, କ'ଣ ବିଜନେସ୍ କଲେ ଭଲ ରହିବ ଜାଣିବାକୁ ଚାହୁଁଛି। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। ଅକ୍ଟୋବର 25 1992 ସାର୍, 91 ସାର୍। ଅକ୍ଟୋବର 25 1991 ଅକ୍ଟୋବର 25 ତ ଆଜ୍ଞା। ହଁ ସାର୍। 1991 ହଁ, ଅକ୍ଟୋବର 25 1991 ଟାଇମ୍ କୁହନ୍ତୁ। ରାତି 12ଟା ସାର୍। ରାତି 12ଟା କେତେ? ସନ୍ଧ୍ୟାର ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ଆନ୍ଧ୍ରପ୍ରଦେଶ। କ'ଣ ଜାଣିବାକୁ ଚାହୁଁଛନ୍ତି ସାର୍? ବିଜନେସ୍ କ'ଣ କଲେ ଠିକ ରହିବ ଜାଣିବାକୁ ଚାହୁଁଛନ୍ତି। ଆଚ୍ଛା ଆଚ୍ଛା, ଠିକ୍ ଅଛି ଠିକ୍ ଅଛି। ଆପଣ ହରସ୍କୋପ୍ ଦେଖିବେ, ଆପଣଙ୍କ ଲଗ୍ନ କର୍କଟ ଲଗ୍ନ, ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କ ହରସ୍କୋପ୍ରେ ଯେତେବେଳେ 11th ହାଉସ୍ରେ ପୋଜିସନ୍ ରଖୁଛି, ଉଚ୍ଚ ଅବସ୍ଥାରେ ଅଛି। ଆପଣଙ୍କ ହରସ୍କୋପ୍ରେ ଦେଖିବା ଚନ୍ଦ୍ରର ପୋଜିସନ୍ D9 ଚାର୍ଟରେ ଆପଣଙ୍କର ଶନି କେତୁ ସହିତ ଯୁକ୍ତ ଅଛି। 7th ହାଉସ୍ ଦେଖିବା ଜବ୍ ପାଇଁ, ଆପଣଙ୍କ ବିଜନେସ୍ ପାଇଁ ପଚାରୁଛନ୍ତି। 7th ହାଉସ୍ର ଲର୍ଡ଼ ଶନି ଆପଣଙ୍କର 7th ହାଉସ୍ରେ ପୋଜିସନ୍ ରଖୁଛି ମକର ରାଶିରେ, କିନ୍ତୁ ନବାଂଶ ଯଦି ଦେଖିବା ଶନି ଶୁକ୍ର କେତୁ ସହିତ ଯୁକ୍ତ ହୋଇକି ଅଛି। ଆପଣ ଯାହା ବି ବିଜନେସ୍ କରିବେ ଦେଖନ୍ତୁ, 4th ହାଉସ୍ ଆପଣଙ୍କର ମଧ୍ୟ 4th ହାଉସ୍ର ଲର୍ଡ଼ ଶୁକ୍ର ଆପଣଙ୍କ 2nd ହାଉସ୍ର ପୋଜିସନ୍ ରଖୁଛି। ଆପଣଙ୍କୁ ଜାତକରେ ଯାହା ବି ରହୁଛି, ଶୁକ୍ର ଜାତକରେ ଷ୍ଟ୍ରଙ୍ଗ୍ ଅଛି। ଶୁକ୍ର ଆପଣଙ୍କୁ ପ୍ଲାଷ୍ଟିକ୍ର କାରାଗ୍ରହ, ସୌଖୀନ ସାମଗ୍ରୀର କାରାଗ୍ରହ, କସ୍ମେଟିକ୍ର କାରାଗ୍ରହ, ଆପଣ ଯଦି କରୁଛନ୍ତି କସ୍ମେଟିକ୍ ରିଲେଟେଡ୍ ବିଜନେସ୍, କାଚ ରିଲେଟେଡ୍ ବିଜନେସ୍, ଘର ସଜେଇବା ଜିନିଷ ଆପଣ ଯଦି କରୁଛନ୍ତି ତାହେଲେ ବିଜନେସ୍ ବହୁତ ଭଲ ହେବ। ସେହି ବିଜନେସ୍ କରନ୍ତୁ। ଆପଣଙ୍କ ବିଜନେସ୍ର କାରାଗ୍ରହ ମଧ୍ୟ ଆପଣଙ୍କର 12th ହାଉସ୍ର ଲର୍ଡ଼ ଏବଂ 3rd ହାଉସ୍ର ଲର୍ଡ଼ ବୁଧ, 4th ହାଉସ୍ର ପୋଜିସନ୍ ରଖୁଛି, ବୁଧ ୱିକ୍ ଅଛି। କମ୍ ଇନଭେଷ୍ଟ କରିକି ବିଜନେସ୍ କରନ୍ତୁ, ଆପଣଙ୍କ ଫ୍ୟୁଚର୍ ବହୁତ ଭଲ ଅଛି। ବର୍ତ୍ତମାନ ସମୟ ରାହୁରେ କେତୁରେ ଶନି ଚାଲିଛି, ଯାହା ବି ଆପଣ ବିଜନେସ୍ ଷ୍ଟାର୍ଟ କରିବେ, 2000
ଏକୋଇଶ ଫେବୃଆରୀ ପରେ ପରେ ଷ୍ଟାର୍ଟ କରନ୍ତୁ, 17 ଫେବୃଆରୀ 2021 ପରେ ପରେ ଆପଣ ବିଜନେସ୍ ଷ୍ଟାର୍ଟ କରନ୍ତୁ ଏବଂ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ, ଆପଣଙ୍କର ବିଜନେସ୍ ପାଇଁ ଆପଣଙ୍କର ହେଲ୍ଥ ପାଇଁ ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି ଆପଣଙ୍କ ହରସ୍କୋପରେ, ଯେତେବେଳେ ଦେଖୁଛନ୍ତି ମେଡ଼ିକାଲ ଫିଲ୍ଡକୁ ଯିବା ପାଇଁ, ମେଡ଼ିକାଲ ଫିଲ୍ଡରେ ଆପଣ ସକ୍ସେସଫୁଲ ଡକ୍ଟର ହେବା ପାଇଁ ହରସ୍କୋପରେ ଲଗ୍ନ ଇନିସିଆଲି ଷ୍ଟ୍ରଙ୍ଗ ରହିବା ଦରକାର। ଇନିସିଆଲି ଯଦି ଲଗ୍ନ ଷ୍ଟ୍ରଙ୍ଗ ଅଛି, D9 ଚାର୍ଟରେ ମଧ୍ୟ ଲଗ୍ନାଧିପତି ଷ୍ଟ୍ରଙ୍ଗଲି ଆପଣଙ୍କୁ ପୋଜିସନ୍ ରଖୁଛି, ତାହେଲେ ବହୁତ ଭଲ ରହିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ନୟାଗଡ଼, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନୟାଗଡ଼ ରଣପୁରରୁ କହୁଥିଲି। ଆଜ୍ଞା କୁହନ୍ତୁ, ଆପଣଙ୍କ ଜନ୍ମ ତାରିଖ? ହଁ, ଜନ୍ମ ତାରିଖ ହଉଛି ସାର୍ 5/4/1978। 5/4/1978 ଟାଇମ କୁହନ୍ତୁ। ଟାଇମ ହଉଛି 10:55 ବୁଧବାର ଦିନ। ତ ଆଜ୍ଞା, ହଁ ଆଜ୍ଞା, ନାଇଁ ରାତି ରାତି 10:55। ଆଚ୍ଛା, ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ଚିତ୍ରକୁଣ୍ଡା, ମାଲକାନଗିରି ଚିତ୍ରକୁଣ୍ଡା ଜନ୍ମସ୍ଥାନ। କଣ ଜାଣିବେ? ସାର୍ ବିଜନେସ୍ ୟା ଜବ୍? ମୁଁ ଏଇ କରୋନାରେ ଜବ୍ ଛାଡ଼ି ଦେଇଥିଲି, ତ ପୁଣି ଟିକେ ଏବେ ଆଗକୁ କ'ଣ ଷ୍ଟେପ୍ ଅଛି, ଭଲ ଅଛି ଟିକେ କହି। କ'ଣ ପଢ଼ିଛନ୍ତି ସାର୍ ଆପଣ? ସାର୍ ମୋର ସିମ୍ପଲ୍ ଗ୍ରାଜୁଏସନ୍ ଉଇଥ୍ ମେକାନିକାଲ ଫ୍ୟାବ୍ରିକେସନ୍ ଉପରେ ମୋର ଏକ୍ସପିରିଏନ୍ସ ଅଛି। ଠିକ୍ ଅଛି, ଫେବ୍ରିକ ଆଇଟମ୍ ଆପଣଙ୍କ ଇଣ୍ଟରେଷ୍ଟ ରହୁଛି ସାର୍? କ'ଣ ଇଣ୍ଟରେଷ୍ଟ ରହୁଛି କରିବା ପାଇଁ ବିଜନେସ୍? ସାର୍ ମୋର ତ ବିଜନେସ୍ ହାର୍ଡୱେର୍ ଉପରେ, ଆଇଦର ଫ୍ୟାବ୍ରିକେସନ୍ ଲୁହା ଉପକରଣ ଉପରେ। ଠିକ୍ ଅଛି ସାର୍, ଆପଣଙ୍କ ହରସ୍କୋପ ଦେଖିବେ, ଆପଣଙ୍କ ଲଗ୍ନ ବିଛା ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ହରସ୍କୋପରେ 9th ହାଉସ୍ରେ ପୋଜିସନ୍ ରଖୁଛି, ନିଚ ଅବସ୍ଥାରେ ଅଛି 7th ହାଉସ୍ ଦେଖିବା ବିଜନେସ୍ ପାଇଁ ପଚାରୁଛନ୍ତି। 7th ହାଉସ୍ର ଲର୍ଡ ଶୁକ୍ର ଆପଣଙ୍କ ହରସ୍କୋପରେ 6th ହାଉସ୍ରେ ପୋଜିସନ୍ ରଖୁଛି, ବୁଧ ସହିତ କଞ୍ଜେକ୍ସନ୍ ଅଛି। ବିଜନେସ୍ର କାରାଗ୍ରହ ବୁଧ ଆପଣଙ୍କର ବକ୍ରି ଅବସ୍ଥାରେ ଅଛି, ଅସ୍ତ ଅଛି। ଯାହା ବି ଆପଣ ବିଜନେସ୍ କରିବେ, କମ୍ ଇନଭେଷ୍ଟରେ କରିବେ, କାହିଁକି ନା ବିଜନେସ୍ର କାରାଗ୍ରହ ଯେତେବେଳେ ଅସ୍ତ ରହୁଛି, ଆପଣଙ୍କର ଡିଲିଂସ, ଆପଣଙ୍କର ଇଣ୍ଟରେକ୍ସନ୍, ଆପଣଙ୍କର ବିଜନେସ୍ କ୍ୱାଲିଟି କମିଯିବ। ଆପଣଙ୍କର କୁମ୍ଭ ରାଶି, ଯେତେବେଳେ ଆପଣଙ୍କ ପୂର୍ବଭାଦ୍ରପଦ କୁମ୍ଭ ରାଶି 25/11 କୁମ୍ଭ ରାଶିରେ ଲର୍ଡ ଶନି ବକ୍ରି ଅବସ୍ଥାରେ ଅଛି, ଯାହା ବି ଆପଣ ବିଜନେସ୍ କରୁଛନ୍ତି, ଲୁହା ଆଇଟମ୍ ଆପଣ ଯଦି ରଖୁଛନ୍ତି ବିଜନେସ୍ କରିବା ପାଇଁ, ହାର୍ଡୱେର୍ ରିଲେଟେଡ୍ ଆପଣ କମ୍ ଇନଭେଷ୍ଟରେ କରନ୍ତୁ, କାହିଁକି ନା ବିଜନେସ୍ର କାରାଗ୍ରହ ଆପଣଙ୍କୁ ୱିକ୍ ଅଛି। କିଛି ବିଜନେସ୍ ଆପଣ କରିପାରିବେ ଗ୍ରୋସରୀ ରିଲେଟେଡ୍ ବିଜନେସ୍, ଖାଦ୍ୟ ସମ୍ବନ୍ଧିତ ଯଦି ବିଜନେସ୍ କରୁଛନ୍ତି, ଗ୍ରୋସରୀକୁ ନେଇକି ଆପଣ ଖାଦ୍ୟକୁ ନେଇକି ଯଦି କରୁଛନ୍ତି ବିଜନେସ୍, ତାହେଲେ ବହୁତ ଭଲ ରହିବ, କାହିଁକି ନା ବୃହସ୍ପତି ଜାତକରେ ଆପଣଙ୍କ ଷ୍ଟ୍ରଙ୍ଗଲି ଅଛି। ତାହେଲେ ଯଦି ଆପଣ ବିଜନେସ୍ କରୁଛନ୍ତି, ଗ୍ରୋସରୀକୁ ନେଇକି ଖାଦ୍ୟ ସମ୍ବନ୍ଧିତ କିଛି ବିଜନେସ୍ କରୁଛନ୍ତି, ବହୁତ ଭଲ ଯିବ। ତା ସହିତ ଆପଣ ଯଦି କରୁଛନ୍ତି ହାର୍ଡୱେର୍ ରିଲେଟେଡ୍ ହାର୍ଡୱେର୍, କାହିଁକି ନା ଶନି ଏତେ ଭଲ କଣ୍ଡିସନ୍ ନାହିଁ, ହାର୍ଡୱେର୍ ଆପଣ ଯଦି କମ୍ ଇନଭେଷ୍ଟ କରିବେ ଭଲ ରହିବ, ବହୁତ ଭଲ ରହିବ। ଆପଣ ଯାଆନ୍ତୁ, ଆପଣଙ୍କୁ ଖାଦ୍ୟ ସମ୍ବନ୍ଧିତ ବିଜନେସ୍ କରନ୍ତୁ, ଗ୍ରୋସରୀ ରିଲେଟେଡ୍ ଆପଣ ଷ୍ଟୋର୍ କରିପାରିବେ, ଯଦି କରିବେ ତାହେଲେ ବହୁତ ଭଲ ରହିବ, ଫ୍ୟୁଚର୍ ବହୁତ ଭଲ କ୍ୟାରିୟର୍ ରହିବ। ଯାହା ବି ଆପଣ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ବର୍ତ୍ତମାନ କରିପାରିବେ, ଆପଣଙ୍କୁ ନଭେମ୍ବର ବର୍ତ୍ତମାନ December 5/5/2021 ପରେ ପରେ ଆପଣ ଷ୍ଟାର୍ଟ କରନ୍ତୁ ବିଜନେସ୍, ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ ଗୋଟେ ହ୍ୱାଇଟ୍ ସାପରେ ପିନ୍ଧନ୍ତୁ, ଆପଣଙ୍କର ବିଜନେସ୍ ପାଇଁ, ଆପଣଙ୍କର କ୍ୟାରିୟର୍ ପାଇଁ ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି ଆପଣଙ୍କର ମେଡ଼ିକାଲ ଫିଲ୍ଡକୁ ଇନିସିଆଲି ଦେଖିବା ପାଇଁ, ଦେଖନ୍ତୁ ଯେତେବେଳେ ଆପଣଙ୍କର 5th ହାଉସ୍ ଷ୍ଟ୍ରଙ୍ଗ ଅଛି, କାହିଁକିନା 5th ହାଉସ୍ ଆପଣଙ୍କ ଟେକ୍ନିକ୍ ହାଉସ୍, 6th ହାଉସ୍ ଆପଣଙ୍କର ମେଡ଼ିକାଲ ହାଉସ୍ ଆର୍ ସର୍ଭିସର ହାଉସ୍, 6th ହାଉସ୍ ଯଦି ଷ୍ଟ୍ରଙ୍ଗ ଅଛି, ଲଗ୍ନ ଯଦି ବହୁତ ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣ ମେଡ଼ିକାଲ ଫିଲ୍ଡକୁ ଗଲେ ବହୁତ ସକ୍ସେସ୍ ପାଇବେ। 10th ହାଉସ୍ ଯଦି ଆପଣଙ୍କର 10th ହାଉସ୍ ଉପରେ 6th ହାଉସ୍, ଯେମିତିକି ଆପଣଙ୍କର ମେଡ଼ିକାଲ ହାଉସ୍ର ଲର୍ଡ ଯଦି ଇନଫ୍ଲୁଏନ୍ସ ରଖୁଛି, ଲର୍ଡ ଯଦି ପୋଜିସନ୍ ରଖୁଛି, ତାହେଲେ ମେଡ଼ିକାଲ ଫିଲ୍ଡକୁ ଆପଣ ଗଲେ ବହୁତ ଭଲ ରହିବ। ବିଶେଷ କରି ଯେତେବେଳେ ମେଡ଼ିକାଲ ଫିଲ୍ଡକୁ ଦେଖୁଛନ୍ତି ଆପଣ, 6th ସ୍ଥାନ ଦେଖନ୍ତୁ, 6th, 8th, 12th ହାଉସ୍ ବହୁତ ଷ୍ଟ୍ରଙ୍ଗ ରହିବା ଦରକାର। 6th, 8th, 12th ହାଉସ୍ରେ ଯଦି ପ୍ଲାନେଟ୍ ଆପଣଙ୍କର ବହୁତ ଷ୍ଟ୍ରଙ୍ଗଲି ପୋଜିସନ୍ ରଖୁଛନ୍ତି, ମେଲିଫିକ୍ ପ୍ଲାନେଟ୍ଙ୍କର ଇନଫ୍ଲୁଏନ୍ସ ରହୁଛି, ତାହେଲେ ମେଡ଼ିକାଲ ଫିଲ୍ଡକୁ ଗଲେ ଆପଣ ବହୁତ ସକ୍ସେସ୍ ହେବେ। ମେଡ଼ିକାଲ ଫିଲ୍ଡରେ ଆପଣଙ୍କର ଚନ୍ଦ୍ର ବହୁତ ଷ୍ଟ୍ରଙ୍ଗ ରହିଲେ ଆପଣ ଯାହା ବି ଡିସିସନ୍ ନେଉଛନ୍ତି ବହୁତ ଭଲ ରହିବ। ଆପଣ ସ୍ପେଶିଆଲାଇଜେସନ୍ ପାଇଁ ଦେଖନ୍ତୁ, ବିଶେଷ କରି ଯାହା ବି କଞ୍ଜକ୍ସନ୍ ବନୁଛି ଆପଣଙ୍କ 6th ହାଉସ୍ରେ, ଲଗ୍ନରେ 10th ହାଉସ୍ରେ ଦେଖନ୍ତୁ ଯଦି କଞ୍ଜକ୍ସନ୍ ବନୁଛି, ସ୍ପେଶିଆଲାଇଜେସନ୍କୁ ବାଛନ୍ତୁ। ଯାହା ବି ଆପଣ ଚୁଜ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଡିପାର୍ଟମେଣ୍ଟ, ସେ ଜିନିଷକୁ ବାଛନ୍ତୁ, ଯାଆନ୍ତୁ ସେଇ ଫିଲ୍ଡକୁ, ଆପଣ ଫ୍ୟୁଚର୍ ବହୁତ ଭଲ ରହିବ, ସମୟ ମଧ୍ୟ ବହୁତ ଭଲ ରହିବା ଦରକାର। ଯଦି ଆପଣଙ୍କ ସର୍ଭିସର ଦଶା ଚାଲିଛି, ତାହେଲେ ଆପଣଙ୍କୁ ବହୁତ ଭଲ ରହିବ ମେଡ଼ିକାଲ ସର୍ଭିସରେ କ୍ୟାରିୟର୍, ମେଡ଼ିକାଲ ସର୍ଭିସରେ ଆପଣଙ୍କୁ ଫ୍ୟୁଚର। ଏହିସବୁ ଜିନିଷକୁ ଆଜି ଆଲୋଚନା କଲେ, ଆସନ୍ତାକାଲି ଅନ୍ୟ ଏକ ବିଷୟକୁ ନେଇକି ଆଲୋଚନା କରିବା। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।